ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ କାଳ୍ପନିକ ଅଟେ। ଆମେ ମିଛି ମିଛିକା ତିଆରି କରିଥିଲୁ, ଆକୁ କେହି ଦେହକୁ ନିଅନ୍ତୁନି। ଯଦି ଦେହକୁ ନେଇ କଷ୍ଟ ଅନୁଭବ କରିବେ ସେଥିପାଇଁ କେବଳ ମୋଟା ଦାୟୀ। ସୁରାଟ ରୁ କିଛି ଆଣେ ନ ଆଣେ ଅଣ୍ଡିରା ପ୍ୟାଣ୍ଟ ଖଣ୍ଡକ ଆଣିଛି, ଆକୁ ଯଦି ପିନ୍ଧିକି ମୁଁ ଗାଁରେ ଟହଲ ମହଲ ହେଲି ମୋ ଇଜ୍ଜତ ଖାଲି ହୁତୁ ହୁତୁ ହେଇ ବଢିଛି। ମୁଣ୍ଡରେ ନାଲିଆ ଫାଲିଆ ଲଗେଇ ଯୋଉ ବାଳ ବାଳ କାଇଁ ବାଳ ନା ଇଏ ବାଳ ଏଥିରେ କଣ 1978 ମସିହାରେ ଥିଲା ବାଳ ଆମ ବେଳେ ଗୀତ ଥିଲା ତୁମର ନିହାତି ଧରକାର ହୃଦୟ ବଦଳରେ ତମ ହୃଦୟ ଯେତେ ଗୀତ ବର୍ତ୍ତମାନ କରୁଛି ଆମ ଟୋକା ଅଭିଛୁ କେତେବେଳେ ଇଏ କଞ୍ଚା ହଳଦି କରିଦେଉଛି କେତେବେଳେ ସେଟା ନିଜ ମନ ପିତା ଯେତେବେଳେ ରାତି ଅଧରେ ବାଲ ଲାଗି କରୁଛି ତ କେତେବେଳେ ବାବାକୁ ସଜା ସଜି କରିଦେଉଛି ଗୀତ ଖଣ୍ଡେ କରୁଛି। ଯାହା ହେଲେ ବି ଆମ କାଳେ ଗୀତ ହଉଥିଲା, ତଥାପି ଓଡ଼ିଆ ଗୀତ ସବୁଠୁ ବଢ଼ିଆ, ଆମ ଗୀତ ସବୁଠୁ ବଢ଼ିଆ ନା କ'ଣ? ଆମେ ଓଡ଼ିଆ, ଆମ ଗୀତ ସବୁଠୁ ବଢ଼ିଆ। ଜୟ କୁଆ ଲାଗିଥିବ ଆଉ ଯାହା କରିବୁ ମନରୁ ଯାହା ଲେଖିପାରିବୁ ଆଉ କିଛି କିଛି କରିହବ ନାହିଁ। ସୋଦିବି ସୋଦିବି ଜାଗା ମୁଣ୍ଡରେ କିଛି ଖରାପ ଉଦ୍ଦେଶ୍ୟ ଅଛି ଠିକ ଅଛି। ତୁ ତ ଗୋଟେ ଅଣ୍ଡିକ ପୁଅଟେ, ତତେ କଣ ଝିଅ ଅଭାବ ହେବେ? ଝିଅ ମିଳିବେନି ଯେପର୍ଯ୍ୟନ୍ତ ମାଣ୍ଡୁ ନ ପଟେଇଛୁ ଆମ ସହିତ ମିଶିବା ବନ୍ଦ କର। ମୋ ମୁହଁ ଉପରେ ଜବାବ ଦେଉଛି, ମୁଁ କହୁଛି ମୁଁ ତାକୁ ଭଲ ପାଉଛି, ସେ କହୁଛି ମତେ ଭଲ ପାଉଛି, ଆମେ ଦୁଇ ଜଣ ଯଦି ପରସ୍ପରକୁ ଭଲ ପାଉଛୁ ତୋତେ ଦେଖା ସବୁ କହୁଛି ଆସୁ ପଦରେ ଆରେ ଭାଇ ମୁଁ କହୁଛି କେଡ଼େ ବାଜେ ଲୋକ। ଆମ ବେଳେ ଗୀତ ଥିଲା ତୁମର ନିହାତି ଦରକାର ଓ ହୃଦୟ।